ଭାରତରେ ଥାଇ ମାଗୁର ମାଛର ଚାଷ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାର କେତେକ କାରଣ ରହିଅଛି। ନମ୍ବର ୱାନ୍, ମାଗୁର ମାଛ ଅନ୍ୟ ମାଛଙ୍କୁ ଖାଇଯାଆନ୍ତି, ଯାହାଫଳରେ ଅନ୍ୟ ମାଛମାନଙ୍କର ସଂଖ୍ୟା କମିଯାଏ। ନମ୍ବର ଟୁ, ମାଗୁର ମାଛ ପାଳନ କରୁଥିବା ଲୋକମାନେ ଏହି ମାଛର ବୃଦ୍ଧି ପାଇଁ ପଚାଶଢ଼ା ମାଂସ ଖୁଆଇଥାନ୍ତି, ଯାହାଫଳରେ ୱାଟର ପଲ୍ୟୁସନ୍ ହୋଇଥାଏ। ନମ୍ବର ଥ୍ରୀ, କିଛି ରିସର୍ଚ୍ଚରଙ୍କ ଅନୁସାରେ ମାଗୁର ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହୋଇଥାଏ। ଏହିସବୁ କାରଣରୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ସଂସ୍ଥା ଏହି ଥାଇ ମାଗୁର ମାଛର ବିକ୍ରି ଉପରେ ବ୍ୟାନ୍ ଲଗାଇଥିଲେ। ଆପଣ ମାଗୁର ମାଛ ଖାଆନ୍ତି ନାହିଁ କମେଣ୍ଟ କରି ଜଣାନ୍ତୁ, ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।